ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର, ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦ ତଳର ଚେନ୍ନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବା। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିବହୌତିକ ଶକ୍ତିର ଆଶୀର୍ବାଦ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ, କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି। ନମସ୍କାର, ମୋ ନାମ ହେଉଛି ସୋମନାଥ ମହଲ, ମୁଁ ଚମ୍ପାଗଡ଼ରୁ ଆସିଛି। ହିଙ୍ଗୁଳା ମାଆଙ୍କର ବହୁତ ତାଙ୍କର ମହିମା, ସେ ମୋ ଜୀବନ ଲୋକଟେ ଏମିତି ସୃଷ୍ଟି ହୋଇଥିଲା। ମୋର ଝିଅ ବାହାଘର ମୁଁ କରିବା ପାଇଁ ବୋଲି ମୋ ପାଖରେ ପଇସା ମୁଠେ ନଥିଲା, ଝିଅକୁ ଦେଖିବାକୁ ଆସିବେ ଯେ ଘରେ ପଇସା ପତ୍ର କିଛି ନାହିଁ, ଆଉ ବାହାଘର କରିବ କେମିତି? ଏକଥା ଭାବିଲେ ମୋର ମୁଣ୍ଡ କଣ ହେଇଯାଉଛି। ଭଗବାନ ଚାହିଁଲେ ସବୁ ଦୁଃଖ ଦୂର ହେଇଯିବ, ଚିନ୍ତା କାହିଁ କରୁଛୁ? ସକାଳ ହେଲେ ସାନ ଝିଅକୁ ଦେଖିବାକୁ ଆସିବେ, ପଇସା ପତ୍ର ନାହିଁ, କ'ଣ ଚିନ୍ତା ହେବନି? ବାକି ପିଲାଙ୍କ ଛୁଆଙ୍କ କଥା ଯେମିତି ମା ହିଙ୍ଗୁଳା ବୁଝିଲେ, ଏ ଝିଅ କଥା କ'ଣ ମା ହିଙ୍ଗୁଳା ବୁଝିବେନି? ତୁମେ ମନ ଦୁଃଖ କାହିଁ କରୁଛ? ଚାଲ ଘରକୁ ଚାଲ। ବହୁତ ଆଡ଼ୁ ବରପାତ୍ର ଆସନ୍ତି, ଦେଖନ୍ତି, ଯାଆନ୍ତି, ମୁଁ ଡିମାଣ୍ଡ ଦେବା ପାଇଁ ମୋର ସକ୍ଷମ ନଥାଏ। ଏମିତି କିଛି ଦିନ ଗଲା ପରେ ବହୁତ ଭଲ ଗୋଟେ ବରପାତ୍ର ଆସିଲା। ଆସିଲା ପରେ ମୁଁ ସେ କହିଲେ, ଆମେ କିଛି ଡିମାଣ୍ଡ ନେବାନି, ଆମର ବାହାଘର କର, କିନ୍ତୁ 250 ବରଯାତ୍ରୀ, 250-300 ଭିତରେ ବରଯାତ୍ରୀ ଆସିବେ। ହ୍ୟାଲୋ ମା, ଆସେ। ଆମର ତ ଝିଅ ବହୁତ ପସନ୍ଦ ଅଛି, ବାହାଘର କରିବା ପାଇଁ କ'ଣ ଅସୁବିଧା ଅଛି? କ୍ଷମା କରିଦେବେ ଆଜ୍ଞା, ଏବେ ବାହାଘର କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମା, ମୋର ସାଙ୍ଗସାଥି ମିଶି 250 ଜଣ ଆସିବେ, ତୁ ଯାହା କରୁଛୁ କର। ମୋ ପୁଅର ତ ସେମିତି କିଛି ଡିମାଣ୍ଡ ନାହିଁ, ଖାଲି 250 ଜଣ ବରଯାତ୍ରୀ ଆସି ଖୁସିରେ ଗଣ୍ଡେ ଖାଇବେ ଆଉ କ'ଣ। ଆମେ ଆଗେ ଘରେ କଥାବାର୍ତ୍ତା ହେବୁ।
ତାପରେ ଆପଣଙ୍କୁ ଜଣେଇବି ବାହାଘର କଥା ଆଗେଇବ ନା କ'ଣ କହୁଛନ୍ତି। ଟଙ୍କା ପଇସା ତ କେଉଁଠୁ କିଛି ଯୋଗାଡ଼ ହେଇପାରୁନାହିଁ, କ'ଣ କରିବା କିଛି ବୁଝିବାଟା ବି ଦିଶୁ ନାହିଁ। ଆଉ ଦିନ 15 ରହିଲା, କେତେ କମ୍ ଦିନ ଭିତରେ ଝିଅ ବାହାର କରିବି କେମିତି। ଆରେ କ'ଣ ହେଲା ଏମିତି ମନ ଦୁଃଖ କରିଛ ଯେ? ତମେ ପରା କହୁଥିଲ ଯାହାର କେହି ନାହାନ୍ତି ତାର ମା ଅଛନ୍ତି ବୋଲି, ମାଙ୍କୁ ଭରସା ରଖ, ତାଙ୍କ ଉପରେ ଆମେ ସବୁ ଛାଡ଼ିଦବ, ସବୁ ଠିକ ହେଇଯିବ, ଦେଖିବ ସେ ଆମ ଝିଅ ବାହାଘର ଭଲରେ ଭଲରେ କରିଦେବେ। କାଲି ସକାଳେ ପ୍ରଥମେ ଯାଇ ମା ହିଙ୍ଗୁଳାଇଙ୍କୁ ମନ୍ଦିରରେ ଗୁଆ ଆଉ କାର୍ଡ଼ ଯାଇ ଦେଇଦେବେ। ମାଙ୍କୁ କହିବ ସେ ବାହାଘରେ ଆମ ଘରକୁ ନିଶ୍ଚୟ ଆସିବେ, ସେ ଆମ ଦୁଃଖ ସୁଖ ବୁଝିବେ, ତାଙ୍କ ଉପରେ ଭରସା ରଖି ଆମେ ଆମ ଝିଅ ବାହାଘର କରିବୁ। ହଁ ହଁ ନିଶ୍ଚୟ କହିବି, ନିଶ୍ଚୟ କହିବି ନା। ମୁଁ ତ ଗୋଟିଏ ଛୋଟ କାଟିଏ ଚାଷୀଟେ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ମୋ ଝିଅ ବାହାଘର, ଏତେ ଗୁଡ଼େ ପଇସା କେଉଁଠୁ ଆଣିବି, କାହାକୁ ହାତ ପତେଇବି, ମୁଁ କିଛି ବୁଝିପାରୁନି। ନିମନ୍ତ୍ରଣ କାର୍ଡ଼ ଗୁଆ ସବୁ ବନ୍ଧୁବାନ୍ଧବଙ୍କୁ ଦେଇଆସିଛି, ଯଦି ମୋ ଝିଅ ବାହାଘରରେ କିଛି ଅସୁବିଧା ହେଇଯାଏ ମୁଁ କ'ଣ କରିବି। ନା, ମୁଁ ଯଦି ମା ହିଙ୍ଗୁଳାଙ୍କ ପାଖକୁ ଯାଏ, ମାଙ୍କୁ ନିମନ୍ତ୍ରଣ କାର୍ଡ଼ ଗୁଆ ଦେଇକି ଆସେ, ମୋ ମା ଥିଲେ ମୋର କିଛି ଅସୁବିଧା ହେବନି, ମୁଁ ଜାଣିଛି। ମୁଁ ତ ମା ହିଙ୍ଗୁଳାଇ ମନ୍ଦିରକୁ ଯାଇଥିଲି, ମୁଣ୍ଡିଆ ମାରିକି ଆସିଲି, ଝିଅ ବାହାର କଥା କାହିଁ ତ କହିପାରିଲି ନାହିଁ, ଯାଉଛି ଜଣେଇକି ଆସିବି। ବହୁତ ବଡ଼ ଭୁଲଟେ ହେଇଯାଇଛି, ଆସିଥିଲି ଦୁଃଖ କହିବା ପାଇଁ, କହିପାରିବି ନାହିଁ, ପୁଣି ଆସିଛି। ପହରଦିନ ଝିଅର ବାହାଘର, କେମିତି ହେବ ସେ ଦାୟିତ୍ୱ ତୁମର।
ମୋ ଝିଅ ବାହାଘର ଦାୟିତ୍ୱ ତୁମକୁ ଲାଗିଲା ଲୋ ମା ହିଙ୍ଗୁଳା, ମୋ ଝିଅ ବାହାଘର ଦାୟିତ୍ୱ ତୁମକୁ ଲାଗିଲା। ଦେଖିବୁ ସବୁ ଠିକ ହେଇଯିବ, ତୁ ଜମାରୁ ବ୍ୟସ୍ତ ହୁଅନି। ବାକି ପିଲାଙ୍କ ଛୁଆଙ୍କ କଥା ଯେମିତି ମା ହିଙ୍ଗୁଳା ବୁଝିଲେ, ଏଇ ଝିଅ କଥା କ'ଣ ମା ହିଙ୍ଗୁଳା ବୁଝିବେନି? ତୁମେ ମନ ଦୁଃଖ କାହିଁ କରୁଛ? ଆମର ତ ଝିଅ ବହୁତ ପସନ୍ଦ ଅଛି, ବାହାଘର କରିବା ପାଇଁ କ'ଣ ଅସୁବିଧା ଅଛି? କ୍ଷମା କରିଦେବେ ଆଜ୍ଞା, ଏବେ ବାହାଘର କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମା, ମୋର ସାଙ୍ଗସାଥି ମିଶି 250 ଜଣ ଆସିବେ, ତୁ ଯାହା କରୁଛୁ କର। ମୋ ପୁଅର ତ ସେମିତି କିଛି ଡିମାଣ୍ଡ ନାହିଁ, ଖାଲି 250 ଜଣ ବରଯାତ୍ରୀ ଆସି ଖୁସିରେ ଗଣ୍ଡେ ଖାଇବେ ଆଉ କ'ଣ। ମା, ମୋ ପାଇଁ ତୁମେ କେତେ ହଇରାଣ ହେଲଣି ମା, ବାପା ଟଙ୍କା ପାଇଁ ବହୁତ ହନ୍ତସନ୍ତ ହେଲେଣି, ତୁମେ ବି ମୋ ପାଇଁ ବହୁତ ହଇରାଣ ହେଲଣି, ମୋର ବାହାଘର ନକଲେ ହବନି। ଗୁଆ ସବୁଆଡ଼େ ପକାଇଦେଲି, ପକାଇ ସାରିଲା ପରେ ମାଆଙ୍କ ପାଖରେ ପକାଇଲି, ପକାଇକି ମୁଁ ପଳାଇ ଆସିଲି। ତାପରେ ସେଦିନ ରାତିରେ ମଧ୍ୟ ସ୍ୱପ୍ନ ହେଲେ ମାଆ କହିଲେ, କହିଲେ ତୁ ସବୁଦିନ ସବୁଆଡ଼େ ଗୁଆ ପକାଇ ସାରିଲା ପରେ ଆଉ ତୁ ମୋ ପାଖରେ ପକାଇଲୁ ନା, ତୁ ମୋ ପାଖରେ ଆଗରୁ ପକାଇଲୁନି। ଏ କଥା ମାଆ ମୋତେ ଯେତେବେଳେ କହିଲେ ମୋତେ ବହୁତ କାନ୍ଦ ଲାଗିଲା, କହିଲା ପରେ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା ହେଲି, କହିଲି ମାଆଙ୍କ ପାଖରେ ତ ଗୁଆ ପକାଇ ପାରିଲେନି, ମାଆ ବହୁତ ସଫଳ ମୋତେ କହିଲେ। ମୋ ପାଖରେ ଗୁଆ ଦେଲୁ, ପରେ ଦେଲୁ, ତାପରେ ମୁଁ ଗୁଆ ପରେ ନେଇକି ଫେରେ ଆଉ ଦିନେ ଗଲି, ଯାଇକି ମାଆଙ୍କୁ କହିଲି ମାଆ ମୋର ଭୁଲ ହେଇଛି, ମୁଁ ତ ଆପଣ ଭାରି ଗୁଆ ପକାଇ ପାରିଲିନି, ପରେ ପକାଇଲି ଗୁଆ, ଯେମିତି ମୋ ଦୋଷ ଧରିବେନି, ଯାହା ହଉ ମୋ ବାହାଘରରେ ଯେମିତି ସାହାଯ୍ୟ କରିବେ, ମୋର କୌଣସି ଯେମିତି ଅସୁବିଧା ଯେମିତି ନ ହଉ, ଯାହା ହଉ ବାହାଘର ପକାଇ ସାରିଲା ପରେ ଆସିଲା ପରେ ବାହାଘର ମୁଁ କଲି। ଯେତିକି କୁଣିଆ ଆସିଲେ ସମସ୍ତେ ଟଙ୍କା ମିଠା ପରିବା ଆଣି ଘର ଭରି ଦେଇଛନ୍ତି, ସବୁ ସେଇ ମାଙ୍କ ଇଚ୍ଛା। ଆମ ଝିଅ ଖୁସି ଅଛି ତ? ହଁ, ତା ସାଙ୍ଗମାନେ ତା ପାଖରେ ବସିଛନ୍ତି।
ଦେଖିଲେ ଲକ୍ଷ୍ମୀ, ଇଏ ସବୁ ମା ହିଙ୍ଗୁଳାଙ୍କର କରୁଣା। ମୁଁ ତ ଅନୁଭବ କରିପାରୁଛି ମା ହିଙ୍ଗୁଳା ଆମ ପାଖେପାଖି ଅଛ। ଭଲରେ ବାହାଘର ମୋର ହେଲା। ପଇସା ମୋ ପାଖରେ ଗୋଟେ ଥିଲା ଯେ ମାତ୍ର 20,000 ଟଙ୍କା ଥିଲା। କେଉଁଠୁ ଆସିଲା, କେମିତି ଆସିଲା, କିଏକୁ ଆସିଲା, ମୁଁ ଆଜ୍ଞା କିଛି ମୁଁ କହିପାରିବିନି। ଯାହା ହଉ, ବାହାଘର ମୋର 2 ଲକ୍ଷ ଭିତରେ ଟଙ୍କା ଖର୍ଚ୍ଚ ହେଲା, ବାହାଘର ସବୁ ହେଇଗଲା। ଯାହାକୁ ଯାହା ମାଗିଲି, ଯାହା କଲି, ସେ ସବୁ ଦେଇଦେଲେ ମୋତେ। ମୋ ଝିଅ ବାହାଘର ହେଇଗଲା। ମୋ ଝିଅ ବି ଖୁବ ଭଲରେ ଅଛି, ଅସୁବିଧା କିଛି ନାହିଁ। ବାହାଘର ସୁନ୍ଦର ସୁଖରେ ସରିଗଲା, ଝିଅ ବି ଭଲ ରହିଲା। ସରିଲା ପରେ ମୁଁ ବି ଏବେ ଯାହା ହଉ ପଇସା ପତ୍ର ଯେଉଁଠୁ ଯେଉଁ ଆଣିଥିଲି, ଯାହା କରିଥିଲି, ସେ ମାଆଙ୍କ ଦୟାରୁ ସବୁ ପଇସା ପତ୍ର ସବୁ ସୁଜାସୁଜି ବି କରିଦେଲି। କରିଦେଇ ସାରିଲା ପରେ ମୁଁ ଯାହା ହଉ ବର୍ତ୍ତମାନ ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ଜୟ ମା ହିଙ୍ଗୁଳା। ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହୋଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ପ୍ଲଟ୍ ନମ୍ବର 2830, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, କିଟ୍ ପଟିଆ, ଭୁବନେଶ୍ୱର 751024।